ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିବା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ସନ୍ଦେହଜନକ ମୃତ୍ୟୁ। ଏହି ଚର୍ଚ୍ଚିତ ଆତ୍ମହତ୍ୟାକୁ ନେଇ ଏଯାଏଁ ତାତି ଥମିନାହିଁ। ମୃତ୍ୟୁ ଘଟଣାରେ ଏବେ ଏନ୍ଏଚ୍ଆର୍ସିରେ ଦାୟର ହୋଇଛି ମାମଲା। ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶ୍ୱେତା ଉତ୍କଳ କୁମାରୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ମାନ୍ୟବର କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଟିମ୍ ତଦନ୍ତ କରିବା ପାଇଁ ଏନ୍ଏଚ୍ଆର୍ସିରେ ମାମଲା ଦାୟର କରିଛନ୍ତି ସୁବ୍ରତ କୁମାର ଦାସ। ନ୍ୟାୟ ପାଇଁ ଲଢ଼େଇ କରିବା ସହିତ ପରିବାର ପକ୍ଷରୁ ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ ଏହି ମାମଲା ରୁଜୁ କରିଛନ୍ତି। ମୁଁ ଆଜି କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ମାନ୍ୟବର କମିଶନଙ୍କ ପାଖରେ ମୁଁ ଦାବି ରଖିଛି ଯେ ଏ ଘଟଣାରେ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରାଯାଉ, ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶ୍ୱେତା କୁମାରୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ପ୍ରଦାନ କରାଯାଉ। ସୌମ୍ୟଜିତ ମହାପାତ୍ର ବ୍ଲାକମେଲିଂ କରି ଆସୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଯାହାଫଳରେ କି ଶ୍ୱେତା କୁମାରୀ ବାଧ୍ୟ ହୋଇ ଆତ୍ମହତ୍ୟାର ରାସ୍ତାକୁ ଆପଣାଇ ନେଇଛନ୍ତି ଏବଂ ଏ ଘଟଣା ବହୁତ ହୃଦୟ ବିଦାରକ ଦୃଶ୍ୟ। ଏହି ଘଟଣାରେ ଶ୍ୱେତା କୁମାରୀଙ୍କ ପରିବାରକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକ ଅଛି।